ଟିକେ ସାନିଟାଇଜ୍ ହେଉଛି ଖୋଲନ୍ତୁ ବାଉନା ଟିକେ ପକାଇ ଦିଅ। ଉଠି ଏଠି ଦେଇଛନ୍ତି ପିଆଜଟା ଫୋପାଟ ଗାଧୁଆରୁ ଟିକେ ପକେଇ ଦେଇଛି ଏକଲା ଖାଇଦେବି ଯିବି ଭଲ ଚଲ ପଛ ପଟଟା ମାରିଦେବ ନା ହଉ ଏଟା ବନ୍ଦ କଲ ସେଇ ସାମ୍ନାଟା ମୁଁ ଆଜି ହବ এইটা ভালো না এটা কোন টমেটো হবে पर भाई आता बस आता जो यार बात ठीक ठीक कर पड़ेगा क्या এটা 3 মিনিট भाई कौन नहीं हो ना हम गोल এটা 3 মিটার गोटे मिनट प्रेशर दिए ଆଉ କେମିତି ସେଇ ଭିତରୁ ମାରିଲନି गाड़ी देर मान ଚାଲ ଭିତରୁ ଚାଲ କୁକୁର ଅଛି ଖୋଲା ହେଉଛି ସେପଟେ ଅଛି ଏଇ ନାଳ ଫାଳ ଗୁଡ଼ା ପକଉନ ଗାଡ଼ି ଫାଡ଼ି ଗାଡ଼ି ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଗୁଡ଼ା ମାରିବ
ଗେଟ୍ଟା ମାରିଛ ଖାଇଛ ଏଇଟା କାହା ବାଟିବେ ତ ବାଟିଲେ କାଲି ନା ଏବେ ତ ଗେଟ୍ ହାତ ବାଜୁଛି ନା ଗେଟ୍